ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆସିକି ପହଞ୍ଚିଗଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ 9 ତାରିଖରେ ପାଇବାକୁ ଯାଉଛନ୍ତି। ହଁ, ଅକ୍ଟୋବର 9 ତାରିଖରେ ପାଇବାକୁ ଯାଉଛନ୍ତି। କାରଣ ଏବେ ଏବେ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଲେ ଯେ ଯେଉଁମାନେ ଏଲିଜିବୁଲ୍ ଥିବେ, 7 ତାରିଖ, ଅକ୍ଟୋବର 7 ତାରିଖ ପୂର୍ବରୁ ଯେଉଁମାନେ ଏଲିଜିବୁଲ୍ ଥିବେ, ସେମାନଙ୍କୁ 9 ତାରିଖରେ ପଇସା ଦିଆଯିବ। ଏବଂ ଆଉ ଗୋଟେ ଖୁସି ଖବର ଯେ ଯିଏ ପ୍ରଥମ ପାଇଥିବେ, ମାନେ ପ୍ରଥମ ବ୍ୟକ୍ତି ଯିଏ ସୁଭଦ୍ରା ପାଇଥିବେ ଏବଂ ଯିଏ କୋଟିଏ ବ୍ୟକ୍ତି ହେଇଥିବ ସୁଭଦ୍ରା ପାଇବେ, ସେମାନଙ୍କୁ ସମ୍ମାନିତ କରାଯିବ। ଏବଂ ସମସ୍ତେ ଖୁସି ହୁଅନ୍ତୁ ଯେ ପଇସା ଆସିବ ବୋଲିକି, କେହି ମନ ଦୁଃଖ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆଗକୁ ବହୁତ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସେୟାର ବି କରନ୍ତୁ। ଧନ୍ୟବାଦ, thank you.